नमस्कार आपण देखुछंती फोकस ऑन नेशन न्यूज मु राजेंद्र नजर पकाइबा केन्द्रापड़ा जिला खबर उपरे वर्षारे बेहाल केन्द्रापड़ा दीर्घ 20 वर्ष हेलानी पानी पाग तार समय बदलाई चलिछि खरा वर्षा शीत प्राकृतिक समय अनुभव हेउनाही हेले ए वर्ष प्राय आषाढ़ मास शेष सुधा अचानक लघुचाप जनित वर्षा जो आज राज्यर प्रमुख जिला केन्द्रापड़ा बेहाल बा विव्रत अवस्था रे जहार नग्न चित्र आपण माने देखुछंती आम चैनल स्क्रीन रे ସ୍ୱପ୍ନଶୀଳ ସ୍ୱାଇଁ କେଉଁଠି ଘର ଧାନମଣ୍ଡଳ କ'ଣ ହେଇଛି ମୋ ସାର୍ ଆଜ୍ଞା ବର୍ଷା ପାଣିରେ ସବୁ ବୁଡ଼ି ବାଡ଼ି ଯାଇଛି ଆଉ ଲଘୁଚାପ ହେବାରୁ ସବୁ ବୁଡ଼ିଗଲା ତାପରେ ତଳମୁଣ୍ଡରେ ବନ୍ଧ ହେଇଥିବାରୁ ପାଣିଟା ମୁଣ୍ଡ ନିଷ୍କାସନ ହେଇପାରୁନି ସେଇସବୁ ବର୍ଷା ଜୋର ହେଉଛି ଆଉ ସବୁ ଧାନ ବୁଡ଼ି ବାଡ଼ି ଯାଇଛି ଆଉ କିଛି ନାହିଁ କିଛି ସରକାର ତରଫରୁ କିଛି ସାହାଯ୍ୟ ଆମକୁ ଦେବେ ଆଉ ଆମେ ଖାଇବୁ କ'ଣ ରହିବୁ କେମିତି ଆମର ଧାନମଣ୍ଡଳ ମୋ ନାଁ ହେଉଛି ବ୍ରଜକିଶୋର ଜେନା କ'ଣ କହିବେ ବ୍ରଜବାବୁ ଏ ଯେଉଁ ଆମେ ତ ରୋଇଥିଲୁ 2 ଏକର 2.5 ଏକର ରୋଇଥିଲି 30,000 ଉପରେ ଖର୍ଚ୍ଚ କରି ସେ ସବୁ ଲଘୁଚାପ ପାଇଁ ପାଣି ବୋଝ ହେଇଗଲା ଆଉ ତଳମୁଣ୍ଡରେ କେଉଁଠି ଅଟକ ହେଇଛନ୍ତି କ'ଣ କରିଛନ୍ତି ପାଣି ଯାଇପାରୁନି ଆଉ ଆମେ କେମିତି କ'ଣ ଚଳିବୁ ପ୍ରଶାସନ କିଛି ବୁଝୁନାହାନ୍ତି ଆମ ବିଷୟ ଆଉ ଏମିତି ହେଇକିରି ଅସୁବିଧାରେ ଆମେ ପଡ଼ିଛୁ ଆଉ କ'ଣ କରିବା ଆଉ ପ୍ରଶାସନ ଦାବି କରୁଛୁ ଆମର ଯଦି କିଛି ସାହାଯ୍ୟ କରନ୍ତେ ଆମେ ଚଳନ୍ତୁ ନହେଲେ ଆମେ ଗରିବ ଗୁରା ମୂଲ ନାଗିକି ଆଣି ପଇସା ଖର୍ଚ୍ଚ କରିଥିଲୁ ବିଲରେ ସବୁ ଧୋଇ ହେଇଗଲାଣି ଧାନ ଆମେ ଦେଖ ବିଲରେ ରାସ୍ତା କରୁ ପାଣି ନାଗିଛି ଏ ଅସୁବିଧା ସବୁ ହେଇଯାଇଛି ଆମର ଏଠି ସବୁ ଆଉ ଆମର ନେମାଳ କତୁରୁ ପାଣି ଆସି କଷ୍ଟି ନାରାୟଣପୁରାକେ ଯିବ କିନ୍ତୁ ଆମର ଏଠି ମଝିରେ ସବୁ ବୁଡ଼ି ଯାଇଛି ଆଉ ପାଣି ଜମା ରହିବାର କାରଣଟା କ'ଣ କାରଣ ତଳପଟେ ମୁଣ୍ଡରେ କେଉଁଠି ଅଟକା ହେଇଛି ପାଣି ଯେ ମୁଣ୍ଡରୁ ସପ୍ଲାଏ ହେଉନି ପାଣି ସେ ପାଣି ବୁଝେଇକି ରହିଛି 8 ଦିନ ହେଲାଣି ସେ ଲଘୁଚାପ ହେଲା ଦିନ ଠାରୁ ଆଉ ଯାଉନି ଆଜି ଆଗେ ବି ସେମିତି ପାଣି ବଢ଼ୁଛି ଅଧିକା ଆଉ ଆମ ଘର ପାଖ ଢିଅ ସବୁ ବୁଡ଼ିଲାଣି ଆସି ଆଉ ଏଇ ଅସୁବିଧା ଆମର ସବୁ ଆଉ ପ୍ରଶାସନ ଏତିକି ପାଇଁ ଏତିକି ସାହାଯ୍ୟ କରିବେ କି ଆମ ଖବର ବୁଝିବେ ନରହରି ମହାନ୍ତ ଧାନମଣ୍ଡଳ କ'ଣ ହେଇଛି ନରହରି ଆମର ବର୍ଷା ପାଣିରେ ସାର୍ ବୁଡ଼ି ବଳି ଯାଇଛି 2 ଏକର 2.5 ଏକର ଜମି ରୁହାଇଥିଲା ସବୁ ପଇସା 35,000-35,000 ଖର୍ଚ୍ଚ ହେଇକି ସବୁ ବୋହି ଯାଇଛି ନଷ୍ଟ ହେଇଯାଉଛି ଆଉ ପ୍ରଶାସନ ଟିକେ ଜଣାଉଛୁ ଯଦି ସାହାଯ୍ୟ କିଛି କରିବେ ଆମେ ଗରିବ ଲୋକ କିଛି ଉପକୃତ ହେବୁ ମୋ ନାଁ ତପନ କୁମାର ସ୍ୱାଇଁ ଭଗବାନପୁର ପଞ୍ଚାୟତ ଗ୍ରାମ ଧାନମଣ୍ଡଳ ମୋର କହିବାର କଥା ହେଉଛି ଯେ ସରକାର ତୁରନ୍ତ ଆର କି ଉପରେ ପଦକ୍ଷେପ ନିଅନ୍ତୁ ଚାଷୀଙ୍କର ଦେଖନ୍ତୁ 100 ଏକର ଜମି ଧାରିଲି 5 ଫୁଟ ପାଣିରେ ବୁଡ଼ିକିନି ରହିଛି ଧାନ ସବୁ ଯେଉଁମାନେ ଚାଷୀ ରହିଥିଲେ ସବୁ ଅଲରେଡ଼ି ପଚିଗଲାଣି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି ଯେ ନବୀନ ପଟ୍ଟନାୟକ ଇନ୍ୟ ଇଲେକ୍ସନ୍ ବେଳେ ଘୋଷଣା କରିଥିଲେ ଯେ କେନ୍ଦ୍ରାପଡ଼ା ଦାୟିତ୍ୱ ମୁଁ ନେଉଛି ଆଜି ଆମେ କେନ୍ଦ୍ରାପଡ଼ା ଚାଷୀ ଭାଇମାନେ କହୁଛୁ କି ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଭୁବନେଶ୍ୱରରେ ନ ବସି ଗ୍ରାଉଣ୍ଡକୁ ଆସନ୍ତୁ ଆପଣ ଥରେ ଦେଖିଯାଆନ୍ତୁ ଏଠି ଚାଷୀମାନେ କି ହୀନସ୍ଥା ହେଉଛନ୍ତି 2-2ଟା ଫନି ବାତ୍ୟା ଗଲା ଅମ୍ଳାନ ବାତ୍ୟା ଗଲା ଚାଷୀମାନେ ମୁଗ ଫସଲ ହରାଇଲେ ଆଜି ଏ ଯେଉଁ ପାଣି ଜମିଛି ଲଘୁଚାପ ଜନିତ ବର୍ଷାରେ ଟିଭିରେ ବି ଆମେ ଦେଖୁଛୁ ପୁଣି 23 ତାରିଖରେ ଗୋଟେ ଲଘୁଚାପ ପୁଣି ପ୍ରଚୁର ବସିବ ଯେ ଚାଷୀଙ୍କ ଅବସ୍ଥା କ'ଣ ଚାଷୀକୂଳ ସମ୍ପୂର୍ଣ୍ଣ ଭାସିଗଲା ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଚାଷୀଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ ଆଉ ଚାଷୀଙ୍କୁ କିଛି ଉପକୃତ ମାନେ କିଛି ପ୍ୟାକେଜ୍ ତାଙ୍କ ପାଇଁ ଘୋଷଣା କରାଯାଉ ଆଉ କାଳିଆ ଯୋଜନା ନବୀନ ବାବୁ କଲେ ଅଧେ ଚାଷୀ ପାଇଲେ ଅଧେ ଚାଷୀ ପାଇଲେନି ଯିଏ ପାଇଲେ ଖୁସି ଯିଏ ନ ପାଇଲେ ଦୁଃଖରେ ସେଇ ଚାଷ କଲେ କିନ୍ତୁ ଆଜି ସେ ଚାଷୀମାନେ ହୀନସ୍ଥାରେ ଅଛନ୍ତି ଆମେ ହାତ ଯୋଡ଼ି ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଭୁବନେଶ୍ୱର ଛାଡ଼ି ଆସନ୍ତୁ ଗ୍ରାଉଣ୍ଡକୁ ଗ୍ରାଉଣ୍ଡରେ ଦେଖନ୍ତୁ ଚାଷୀ କିଭଳି ହୀନସ୍ଥା ଏଠିରେ ଅଛନ୍ତି ମୋ ନାଁ ଅଶୋକ ପଡ଼ା ଟିକରବଙ୍ଗା ଘର କହିବେ ଏଇ ଯେଉଁ ଚାଷ ଜମିରେ ପାଣି ବୁଡ଼ିକି ଅଛି ଏଟା କେତେ ଦିନ ହେଲାଣି ଆଉ କେମିତି ତାର ନିଷ୍କାସନ ବ୍ୟବସ୍ଥା କହିବି କ'ଣ ଆଜ୍ଞା ଆମେ ତ ଚାଷୀ ପରିବାରର ଲୋକ ଏ ଯେଉଁ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ସରକାର ତା'ପରେ ବର୍ତ୍ତମାନ ସବୁ ମାନେ ଏତେ ଜୋରେ ବର୍ଷା ହେଇଛି କଟକ କତୁରୁ ତିର୍ତ୍ତୋଲ 2 ଜିଲ୍ଲାର ପାଣି ସବୁ ଆସି ଏଇ ସମୁଦ୍ର ମୁହାଣ ପାଖାପାଖି ଯେହେତୁ ଆମ ଘର ପୁରା ମାନେ ଫୁଲି ରହିଯାଇଛି ଜମିବାଡ଼ି ବୁଡ଼େଇ ଦେଇଛି ଚାଷ ଜମି ବୁଡ଼ିଯାଇଛି ଏପଟେ ଦେଖୁନ ଟ୍ରେନ୍ ଲାଇନ୍ ଗୋଟେ ଯାଇଛି ପାଣି ନିଷ୍କାସନ ହେବା ପାଇଁ ବାଟ ବି ନାହିଁ ଗେଟ୍ ଖୋଲା ଥିଲେ ବି ନଈ ଯେହେତୁ ଜୁଆର ସମୟ ପାଣି ଫୁଲିକି ରହିଛି ତେଣୁ ପାଣି ନିଷ୍କାସନ ହୋଇପାରୁନି ତେଣୁ ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯେଉଁ ମାନେ ଚାଷରେ ଖଟେଇଛୁ ତା'ର ରିଟର୍ଣ୍ଣ ତ ପାଇପାରିବୁନୁ କିନ୍ତୁ ଆମ ଆଗାମୀ ଦିନରେ ଆମ ମାନେ ଭାତହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ ରହିବ
ତେଣୁ ଦୁଃଖର ସହ ଏହା କହିବାକୁ ପଡ଼ୁଛି ଏବଂ ପ୍ରଶାସନକୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ କେମିତି କ'ଣ ଏ ପାଣି ଯେତେ ଶୀଘ୍ର ମାନେ ଜରୁରୀକାଳୀନ ଭିତରେ ଯଦି ମାନେ ସରକାର ବନ୍ଦୋବସ୍ତ କରିବେ ସମସ୍ତ ଅଫିସରଙ୍କୁ ବି ମୁଁ ମୋ ବ୍ୟକ୍ତିଗତ ତରଫରୁ ଅନୁରୋଧ କରୁଛି ନିଶ୍ଚିନ୍ତ ଯେହେତୁ ଆମେ ଉପକୂଳ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରତି ଯେତିକି ଜମି ଜଳ ମଧ୍ୟ ଜମି ଅଛି ମାନେ ସମସ୍ତଙ୍କ ଉପରେ ନଜର ଦେଇକି ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ସେଥିରେ ହେଲେ ଆମେ ନିଶ୍ଚିନ୍ତ ଉପକୃତ ହୋଇପାରିବୁ। केन्द्रापड़ा जिला स्वतंत्र प्रतिनिधि प्रवेश महापात्र रिपोर्ट फोकस ऑन नेशन न्यूज। थैंक्स फॉर वाचिंग। प्लीज सब्सक्राइब आवर चैनल, क्लिक ऑन बेल आइकन टू गेट लेटेस्ट अपडेट्स एंड डोंट फॉरगेट टू लाइक कमेंट एंड शेयर।